ନମସ୍କାର ସାଙ୍ଗମାନେ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ମାମା ରେସିପିକୁ। ଆଜି ଆମେ କଲରାରେ ବେସର ଦେଇକି ଗୋଟା କଲରା ଭଜା ବନେଇବା। ବେସର ପାଇଁ ମୁଁ ଏଠି ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଅଦା ଆଉ ରସୁଣ ନେଇଯାଇଛି। ଆକୁ ଆମେ ଭଲସେ ବାଟି ନେବା ଚିକଣ କରିକି। ଏବେ ମୁଁ କଡ଼େଇ ବସେଇକି ଏଥିରେ ପାଣି ଦେଇଦେଉଛି। ଏଥିରେ ଲୁଣ ଆଉ ହଳଦୀ ମୁଁ ଏଥର ଆଡ଼୍ କରିଦେବି। କଲରାଟାକୁ ମୁଁ ଆଗରୁ କାଟିକି ରଖିଦେଇଥିଲି। ମଝିରେ ହାଲକା କଟ୍ ଲଗେଇକି ଗୋଟା କଲରା ଆଗପଟ ସାଇଡ଼୍ରୁ ମୁଁ କାଟି ଦେଇଥିଲି, ମଝିରେ କଟ୍ ଲଗେଇକି ରଖିଦେଇଥିଲି। ସେଇଟାକୁ ଏବେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର ହେଇଗଲାଣି କଲରା। କଲରା ସବୁ ଆମର ଏତିକି ଦରକାର, ଆଉ ବାକି ଯାହା ଆମେ ତେଲରେ ଛାଣିଲା ବେଳେ ସେଇଟା ଭଲସେ ସିଝିଯିବ। ଏରା କାଢ଼ି ନେବା ଆମେ ଏବେ। କାଢ଼ିକି ଆକୁ ଭଲସେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ମସଲାଟା ବନେଇବା। ତେଲ ଦେଇକି ମୁଁ ଏଠି ବେସର ଆଡ଼୍ କରିଦେଉଛି। ଆକୁ ଭଲସେ ଭାଜି ନେବା। ଆଉ ପାଣିଟା ଯେମିତି ଶୁଖିଯିବ, ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେଉଛି। ଆକୁ ଏବେ ଭଲସେ ଭାଜି ନେବା, ଯେମିତି ମସଲାଟା ଶୁଖିଯିବ ଟିକେ, ଯାହାଫଳରେ ତା ଭିତରେ ଦେଲା ବେଳେ ଆମକୁ ଇଜି ହେବ ଆଉ ବାହାରିବନି ବି ଏଇଟା ତେଲରେ। ଭଲସେ ଏମିତି ଦେଖିବ ଯେମିତି ଚାରିପଟୁଆର ପାଣି କମି ଯାଉଥିବ। ଯେଉଁ କଲରା ମୁଁ ସିଝେଇକି ରଖିଥିଲି ଏଇଟା ଥଣ୍ଡା ହେଇଗଲାଣି। ଏବେ ଆ ଭିତରୁ ମଞ୍ଜି ସବୁ ଏମିତି ଭଲସେ କାଢ଼ି ନେବେ। ଏବେ କଲରା ଭିତରେ ଯେଉଁ ପୁରଟି ଆମେ ରଖିଥିଲେ ତିଆରି କରିକି ବେସର, ସେଟା ଏବେ ଭଲସେ ଦେଇଦେବା ତା ଭିତରେ। ଭଲସେ ଦେଇକି ଏଇଟା ଭଲସେ ଦେଇଦେବା ପୁରା ଫୁଲ୍ କରିକି। ଏମିତି ବନେଇଦେବେ, ପୁରା ଚାରିପଟୁ ପୋଛିଦେବା। ଗୋଟେ ଗୋଟେ କରି ରେଡ଼ି କରିଦେଲେ ସମସ୍ତକୁ ଆମେ। ଏବେ କଡ଼େଇରେ ମୁଁ ତେଲ ଦେଇଦେଇଛି। ଏବେ ଗୋଟେ ଗୋଟେ କରିକି ଭାଜି ନେବା। ଏମିତି ଗୋଟେ ଗୋଟେ କରି ପକାଇଦେବେ। ମୁଁ ଏଠି ଏକାଳେ 5ଟା ଦେଇଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଲେଉଟେଇ ଦେବା। ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଏର ଚେଞ୍ଜ କରିଦେବା ଗୋଟେ ଗୋଟେ ସାଇଡ଼୍। ଚାରିପଟ ଗୋଟେ ଗୋଟେ ସାଇଜ୍ କରି ଚେଞ୍ଜ କରିବେ, ସବୁ ପଟ ଯେମିତି ତେଲରେ ଭଲସେ ପାଚିଯିବ। ଏବେ ଆମର କଲରାଟା ଚାରିପଟ ପାଚି ଯାଇଛି। ୟାକୁ ଆମେ କାଢ଼ି ନେବା ଏବେ କଢ଼େଇରୁ। ଏବେ ରେଡ଼ି ହେଇଗଲା ଆମର ଗୋଟା ବେସର ଦିଆ କଲରା ଭଜା।